हेलो फ्रेंड्स, गुड इवनिंग। मोजित आपड़ देखते ओडिया मस्ती। तो फ्रेंड्स, आज किसी सन्धार किसी गुरुत्वपूर्ण खबर मुझक जनईदेवी। तो चलत भाई रेन करी आज सन्धार किसी गुरुत्वपूर्ण खबर उपर नजर पकाइबा। नंबर एक, राज्य में खूब शीघ्र आरंभ हो नामलेखा प्रज्ञा। राज्य में खूब शीघ्र आरंभ हो स्नकोत्तर पिजी नामलेखा प्रज्ञा, जहाँकि राज्य उच्चशिक्षा विभाग पक्ष एने प्रस्तुति आरंभ हो विभाग अधीन विश्वविद्यालय और डिग्री कॉलेज गुड़ी पिजी विभाग सीट संख्या कोर्स फी नामलेखा फी आदि स्पष्ट भाव साम्स वेबसाइट उल्लेख करने को कहुम आज विश्वविद्यालय और डिग्री कॉलेज गुड़िक ऑफिशियल स्पेस लिंक दि जाए जहाँकि किभली अपलोड करेंगे से बाबदे विभाग पक्ष विस्तृत भाव चिठीर उल्लेख रही। राज्य उच्चशिक्षा विभाग परफॉर्मेंस रैंकिंग सेल उपनिर्देशक राजेन्द्र कुमार साहू एने राज्य समस्त विश्वविद्यालय पिजी काउनसिल अध्यक्ष और पिजी पाठ्यक्रम या डिग्री कॉलेज अध्यक्ष मान चिठी लिखिंट। नंबर दुई, राज्य में दुई दिन घड़घड़ी सह वर्षार संभावना। लघुचाप प्रभाव में गत 24 घंटा भितर राज्य में केतेक स्थान वर्षा होई एवं अनुमान कराइजे आसंता दुई दिन दक्षिण ओडिशा ही मुख्यतः वर्षा होगा बड़धरण वर्षा होबार संभावना क्षीण रही। मात्र असरे लेखाएं हालुकार मध्यम धरण वर्षा हो पारे तेरे 16 और 17 तारीख में केतेक जिले घड़घड़ी सह वर्षा होबार संभावना रही। नंबर तीन, शिक्षक बदली व्यवस्था आसवा संस्कार। स्कूल स्तर में शिक्षकों बदली में स्वच्छता आने को स्कूल और गणशिक्षा विभाग पक्ष व्यापक संस्कार आने को निष्पत्ति होई एणिकी निज इच्छा कौन शिक्षक शिक्षयित्री आवेदन करें जहाँ कि बदली लगी आवेदन पूर्व जिला वारी शिक्षक शिक्षयित्री मैंने जिला शिक्षा अधिकारी क्लीन चिट आने को बाध्यतामूलक कर तेरे क्यों कारण बदलवर आवश्यकता रही संपृक्त व्यक्तिर समस्या एवं आवश्यकता को जांच कर डीओ रिपोर्ट देवा पर ऑनलाइन आवेदन होदि कौन शिक्षक परिवार समस्या कौन रोग किंवा वृद्ध पितामाता निर्भरशील होते से ही व्यक्ति तालिका प्रस्तुत होन्न्य कारण दर्शाई शिक्षक लगी तालिका प्रस्तुत हो। नंबर चार, आज राज्य में सामान्य बढ़ला महामारी संक्रमित संख्या। आज राज्य में 2074 जन महामारी आक्रांत चिन्हट होती तेरे ने राज्य सूचना और लोकसंपर्क विभाग पक्ष सूचना प्रदान एवं आज चिन्हट होता आक्रांत मध्य क्वारंटाइन सेन्टर 1192 जन चिन्हट होता बेले 882 जन लोकाल केस रही नूतन आक्रांत को मिशे राज्य में मोट संक्रमित संख्या 945749 को वृद्धि पाई। नंबर पाँच, ओटीडी पास करिन थिबा शिक्षकों पर आसला बड़ खबर। ओटीडी पास करिन थिबा गणशिक्षकों चाकरी नियमित प्रसंग में रोक लगे 2018 अप्रैल 24 उच्च न्यायालय प्रदान करिथिबा अंतरीण निर्देश आज हटिजे जहाँकि मुख्य विचारपति डॉक्टर एस मुरलीधरन और विचारपति संजीव कुमार पाणिग्राही को नहीं गठित खंडपीठ ने ओडिशा विकास परिषद पक्ष ए संपर्कित जनस्वार्थ आवेदन प्रत्याहर जहाँकि खंडपीठ मामलें शुणारी अंत घटे सहित 2018 अप्रैल 24 प्रदान करतरीण निर्देश को उठेबा को निर्देश देते। नंबर छ, आसला समस्त शिव भक्तों पर बहुत बड़ खबर। महामारी पर यह वर्ष भी बंद है बोलबम जात्रा जहाँकि राज्य सरकार चलित वर्ष पर बोलबम जात्रा उपर रोक लगे तेरे स्पेशल रिलीफ कमिशनर एने स्वतंत्र विज्ञप्ति जारी करने सहित श्रावण मसने कौन काउटा भक्त पाणीभार नहीं पारे ना बोली अंपटे कौन मंदिर काउड़िया भक्त मैंने जलाभिषेक करें राज्य सरकार पक्ष कह। नंबर सात, राज्य 28 जिला हेबो अनलॉक। राज्य सरकार पक्ष जारी कराइथिबा आंशिक लॉकडाउन अवधि आसंता 16 तारीख सकाल 5 समाप्त हेबो तेणु महामारी कटकणा नहीं सरकार कौन अभिमुख्य रहिबो जनसाधारण चाह रही तेबे यही अवसर में डीएमई प्रोफेसर सीबीके महांती को मतामत अनलॉक आड़क इशारा करुवा जमापड़ तेरे श्री महांती कहते जे राज्य में दिनक दिन महामारी संक्रमित संख्या कमिवे लगी जहाँकि कटक और खोर्धार संक्रमित अधिक रही थी दुईट जिला को विशेष फोकस करे दुईट जिला को बाद दे अन्य समस्त जिला को राज्य सरकार अनलॉक घोषणा करते संक्रमित एवं पॉजिटिव हार को तर्जमा कर सरकार अनलॉक घोषणा कर सूचना प्रदान करते। नंबर आठ, घोषणा है नीट्र प्रवेशिका तारीख।
ନିଟ୍ ପିଜି ପରୀକ୍ଷା ସେପ୍ଟେମ୍ବର 11 ତାରିଖରେ ହେବ। ଏନେଇ ନବନିଯୁକ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିଆ ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି। ତେବେ ଦେଶର ମେଡିକାଲ କଲେଜରେ ପିଜି ପାଠ୍ୟକ୍ରମରେ ଆଡମିସନ୍ ପାଇଁ ପ୍ରବେଶିକା ପରୀକ୍ଷା ଅପ୍ରେଲ 18 ତାରିଖରେ ହେବାକୁ ଥିଲା, କିନ୍ତୁ ମହାମାରୀ ଯୋଗୁଁ ଏହାକୁ ସ୍ଥଗିତ ରଖାଯାଇଥିଲା। ତେବେ ସାରା ଦେଶରେ 1.7 ଲକ୍ଷ ଛାତ୍ରଛାତ୍ରୀ ନିଟ୍ ପିଜି ପରୀକ୍ଷା ଦେବାର ରେଜିଷ୍ଟ୍ରେସନ କରିଛନ୍ତି ଏବଂ ଯେଉଁ ପ୍ରାର୍ଥୀମାନେ 30 ଜୁନ୍ 2021 କିମ୍ବା ତା ପୂର୍ବରୁ ଇଣ୍ଟର୍ନସିପ୍ ଶେଷ କରିଛନ୍ତି ସେମାନେ ନିଟ୍ ପିଜି ପାଇଁ ଯୋଗ୍ୟ ଅଟନ୍ତି। ନମ୍ବର 9 କେନ୍ଦ୍ର ଦେଉନି ଟିକା। ଆଜି 11 ଜିଲ୍ଲାରେ ବନ୍ଦ ହେବ ଟିକାକରଣ। ମହାମାରୀ ଭଳି ମହାସଙ୍କଟ ଭିତରେ ଟିକା ଅଭାବ ପାଲଟିଛି ମୁଖ୍ୟ ସମସ୍ୟା, ଯାହାକି କେନ୍ଦ୍ର ଟିକା ଦେଉନଥିବାର ରାଜ୍ୟରେ ବାଧାପ୍ରାପ୍ତ ହେଉଛି ଟିକାକରଣ ଏବଂ ମହାମାରୀ ଭଳି ମହାମାରୀର ମୁକାବିଲା ପାଇଁ ଟିକାକରଣକୁ ବ୍ୟାପକ କରାଇଥିବା ବେଳେ ଟିକାର ଅଭାବ ଏବେ ଚିନ୍ତାର କାରଣ ପାଲଟିଛି ଏବଂ ଆବଶ୍ୟକ ପରିମାଣରେ ଟିକା ନଥିବାରୁ ଆଜି ରାଜ୍ୟର 11 ସହରରେ ବନ୍ଦ ରହିବ ଟିକାକରଣ ଭ୍ୟାକ୍ସିନେସନ। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା ବଲାଙ୍ଗୀର, ବାଲେଶ୍ୱର, ଦେବଗଡ଼, ଗଜପତି, କଳାହାଣ୍ଡି, କେନ୍ଦ୍ରାପଡ଼ା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର ଓ ନୂଆପଡ଼ା। ନମ୍ବର 10 ଆସିଲା ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆଉ ଠକି ପାରିବେ ନାହିଁ ଡିଲର, ଯାହାକି ରାସନ କାର୍ଡ଼ ସହିତ ଜଡ଼ିତ ସମସ୍ୟା ପାଇଁ କାର୍ଡ଼ଧାରୀମାନେ ଅଭିଯୋଗ କରିପାରିବେ ଏବଂ ସାଧାରଣ ଲୋକଙ୍କ ପାଇଁ ସରକାରଙ୍କ ଦ୍ୱାରା ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ତେବେ ରାସନ କାର୍ଡ଼ ଜରିଆରେ ସରକାର ନିଜ ରାଜ୍ୟରେ ରହୁଥିବା ଗରିବ ପରିବାରକୁ ରାସନ ଯୋଗାଉଛନ୍ତି, କିନ୍ତୁ ଅନେକ ସ୍ଥାନରେ ଡିଲରମାନେ ରାସନ କାର୍ଡ଼ ଧାରକଙ୍କୁ ରାସନ ଦେବାକୁ ମନା କରନ୍ତି କିମ୍ବା କମ୍ ରାସନ ଦିଅନ୍ତି। ଏବଂ ଆପଣ ମଧ୍ୟ ଏହିପରି କୌଣସି ସମସ୍ୟାର ସମ୍ମୁଖୀନ ହେଉଥିଲେ ଆଉ ଚିନ୍ତା କରିବାର ଆବଶ୍ୟକତା ନାହିଁ, ଏଭଳି ଅଭିଯୋଗ ପାଇଁ ସରକାରଙ୍କ ଦ୍ୱାରା ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି, ଯାହାକି ସେହି ନମ୍ବରଗୁଡ଼ିକ ହେଲା 1800345-6724 ଏବଂ ଆଉ ଗୋଟିଏ ନମ୍ବର ହେଲା 6760। ନମ୍ବର 11 କେନ୍ଦ୍ର ପରେ ରାଜ୍ୟର ଅଯୋଗ୍ୟ ମନ୍ତ୍ରୀଙ୍କ ତାଲିକା ପ୍ରସ୍ତୁତ କରି ନବୀନ। କେନ୍ଦ୍ର ସରକାର ଗତ 7 ତାରିଖରେ ମନ୍ତ୍ରିମଣ୍ଡଳ ଅଦଳବଦଳ ସହିତ ସମ୍ପ୍ରସାର ମଧ୍ୟ କରିଛନ୍ତି। ଏଥିରେ ଯେଉଁମାନେ ଦକ୍ଷତା ପ୍ରତିପାଦନ କରିନାହାନ୍ତି ସେମାନଙ୍କୁ ମନ୍ତ୍ରିମଣ୍ଡଳରୁ ଛୁଟି ପ୍ରଦାନ କରିଦେଇଛନ୍ତି। ଏଥିରେ ଓଡ଼ିଶାର ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଜଣେ ଏବଂ ଏଥିରେ ମୋଦି ଯୁବ ନେତୃତ୍ୱଙ୍କୁ ପ୍ରାଧାନ୍ୟ ଦେଇଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ଦଳର ଜଣେ ବରିଷ୍ଠ ନେତାଙ୍କ କହିବା ଅନୁସାରେ ବର୍ତ୍ତମାନ ନବୀନ କେତେ ଜଣଙ୍କ ଅଯୋଗ୍ୟ ତାଲିକା କରିଛନ୍ତି ଯାହା କହିବା ମୁସ୍କିଲ। ହେଲେ ବର୍ତ୍ତମାନ 7 ଜଣଙ୍କ ମନ୍ତ୍ରୀଙ୍କ ସମ୍ପର୍କରେ ବାରମ୍ବାର ତଦାରଖ କରାଯାଉଛି କାରଣ ସେମାନଙ୍କ ପ୍ରଦର୍ଶନ ଭଲ ନାହିଁ ଏବଂ ଏହି ମନ୍ତ୍ରୀମାନେ ହେଲେ ପଦ୍ମିନୀ ଦିଆନ, ପ୍ରେମାନନ୍ଦ ନାୟକ, ରଘୁନନ୍ଦନ ଦାସ, ପ୍ରଫୁଲ୍ଲ କୁମାର ମଲ୍ଲିକ, ଜଗନ୍ନାଥ ସାରକା, ସୁଦାମା ମାରାଣ୍ଡି, ଜ୍ୟୋତି ପ୍ରାଣିକାହୀଙ୍କ ପ୍ରତି ସବୁଠାରୁ ବେଶୀ ବିବାଦ ରହିଛି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 12 ଆସିଲା 10ମ ପାସ୍ କରିଥିବା ପିଲାଙ୍କ ପାଇଁ ବହୁତ ବଡ଼ ଖବର। ବଢ଼ିବା ଯୁକ୍ତ 2 ସିଟ୍, ଯାହାକି ଜୁନିୟର କଲେଜରେ ଯୁକ୍ତ 2 ସିଟ୍ ବଢ଼ିବା ପାଇଁ ଅନୁମତି ମିଳିଛି ଏବଂ ସିଟ୍ ବୃଦ୍ଧି ପାଇଁ ସପ୍ତାହେ ମଧ୍ୟରେ ଆବେଦନ କରିବାକୁ ନିର୍ଦ୍ଦେଶ ରହିଛି। ତେବେ ସାମ୍ସ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ ଏବଂ ଚଳିତ ବର୍ଷ ମାଟ୍ରିକ୍ ପାସ୍ କରିଛନ୍ତି 5,62,010 ଜଣ ଛାତ୍ରଛାତ୍ରୀ ଏବଂ ରାଜ୍ୟରେ ଯୁକ୍ତ 2 ସିଟ୍ ସଂଖ୍ୟା ଏବେ 4,43,354 ରହିଛି। ନମ୍ବର 13 ଏହିମାନଙ୍କୁ ମିଳିବ 3,000-4,000 ଟଙ୍କା। ଜେଲ୍ କର୍ମଚାରୀଙ୍କୁ ୟୁନିଫର୍ମ ପ୍ରଦାନ କରାଯିବ, ଯାହାକି ବର୍ଷକୁ ଏ ବାବଦରେ ଅଫିସରଙ୍କୁ 3,000 ଟଙ୍କା ଓ କର୍ମଚାରୀଙ୍କୁ 4,000 ଟଙ୍କା ଦିଆଯିବ। ଏନେ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ସୂଚନାଯୋଗ୍ୟ ଯେ ପୂର୍ବରୁ ଜେଲ୍ ବିଭାଗରେ ୟୁନିଫର୍ମ ପାଇଁ ବର୍ଷକୁ ଥରେ ଟେଣ୍ଡର କରାଯାଇଥିବା ବେଳେ ଏବେ ଏଥିରେ ପରିବର୍ତ୍ତନ କରାଯାଇଛି, ଯାହାକି ପୋଲିସ ବିଭାଗ ଭଳି ଏମାନେ ୟୁନିଫର୍ମ ବଦଳରେ ବର୍ଷକୁ ଥରେ ଟଙ୍କା ପାଇବେ। ଏହି ଟଙ୍କାରେ ସେମାନେ ପୋଷାକ, ଜୋତା ଏବଂ ବେଲ୍ କିଣିବେ, ଯାହାକି ଆସନ୍ତା ଆର୍ଥିକ ବର୍ଷଠାରୁ ଏହି ନିୟମ ଲାଗୁ ହେବ। ନମ୍ବର 14 ରାଜ୍ୟରେ ପୁଣି ବଢ଼ିଲା ମହାମାରୀ ମୃତ୍ୟୁ ସଂଖ୍ୟା। ରାଜ୍ୟରେ ପୁଣି ଦିନକୁ ଦିନ ବଢ଼ି ଚାଲିଛି ମହାମାରୀ ମୃତ୍ୟୁ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 65 ଜଣଙ୍କ ଜୀବନ ନେଇଛି ପ୍ରାଣଘାତୀ ମହାମାରୀ। ତେବେ ଏହାକୁ ମିଶି ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 4,795 ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 15 ଆସିଲା ପୁଣି ପକ୍କା ଘରକୁ ନେଇ ବହୁତ ବଡ଼ ଖୁସି ଖବର। ପିଏମ୍ ଆବାସ ଯୋଜନା ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ଫନି ପ୍ରଭାବିତ 14ଟି ଜିଲ୍ଲା ଛାଡ଼ି ଅନ୍ୟ ଜିଲ୍ଲା ପାଇଁ ଚିଠି ଲେଖିଛନ୍ତି। ଏହି 16ଟି ଜିଲ୍ଲାରେ ଆବାସ ପ୍ଲସ୍ ଆପ୍ ଖୋଲିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ କରିଛନ୍ତି ଅନୁରୋଧ ଏବଂ ଏହି 16 ଜିଲ୍ଲାର ମଧ୍ୟରୁ କିଛି ଜିଲ୍ଲା ଆଦିବାସୀ ଅଧିଷ୍ଠିତ ଥିବାବେଳେ ଆଉ କିଛି ଜିଲ୍ଲା କେବିକେ ଅଧୀନରେ ରହିଛି। ଏହି ଯୋଜନା ହେଲେ ରାଜ୍ୟରେ ସମସ୍ତଙ୍କୁ ସୁରକ୍ଷିତ ଘର ମିଳିପାରିବ ଏବଂ ପୂର୍ବରୁ ବି ଅର୍ଥାତ୍ ଗତବର୍ଷ ନଭେମ୍ବର 15ରେ ଏନେଇ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ। ନମ୍ବର 16 ଆସିଲା ପିଏମ୍ କିସାନ ଯୋଜନାର ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖବର। କେନ୍ଦ୍ର ସରକାରଙ୍କ ସ୍କାନରରେ ଅଯୋଗ୍ୟ ଚାଷୀ, ଯେଉଁ ଅଯୋଗ୍ୟ ବ୍ୟକ୍ତି ନିଜକୁ କୃଷି କହି ପ୍ରଧାନମନ୍ତ୍ରୀ
ଯୋଜନାରେ ଲାଭ ଉଠାଇଛନ୍ତି ସେମାନଙ୍କୁ ଆଉ ଏହାର ଫାଇଦା ମିଳିବ ନାହିଁ, ଯାହାକି ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର ଫାଇଦା ଉଠାଇଥିବା 32.91 ଲକ୍ଷ ଅଯୋଗ୍ୟ ଲାଭାର୍ଥୀଙ୍କ ଖାତାରେ 2,326 କୋଟି ଟଙ୍କା ପଠାଯାଇଛି। ତେବେ ସେହି ଟଙ୍କା ସରକାର ଉକ୍ତ ଅଯୋଗ୍ୟ ଚାଷୀଙ୍କ ଠାରୁ ଅର୍ଥ ଆଦାୟ କରିବେ, ଯାହାକି ଉଲ୍ଲେଖଯୋଗ୍ୟ ଯେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାରେ ସମ୍ପ୍ରତି ଦେଶରେ 11,53,00,000 ଲାଭାର୍ଥୀ ଅଛନ୍ତି। ଏହି ଲାଭାର୍ଥୀଙ୍କୁ ମୋଦି ସରକାର ପ୍ରତିବର୍ଷ 2,000 ଟଙ୍କା ହିସାବରେ 3ଟି କିସ୍ତିରେ 6,000 ଟଙ୍କା ପ୍ରଦାନ କରିଛନ୍ତି।